नमस्कार आम ओडिशा को स्वागत करुछि मु स्निग्धा आसिबा संपूर्ण खबर को 14 तारीख पर कौन हेबो लॉकडाउन अवधि सरीबो ना बढ़िबो लॉकडाउन सपक्षे केतेक राज्य थिबा बळे अन्य केतेक राज्य पर्याक्रमे हटायबा सपक्षे अछन्ति सेबड स्थिति देखि लॉकडाउन लागू बा कोहळ करबा क्षमता राज्य को मिलु बोली दाबी करिछि बीजेडी हेले 11 तारीख रे मुख्यमंत्री को सह आलोचना करिवे प्रधानमंत्री एहा परे लॉकडाउन नै हेबो शेष निष्पत्ति देशरे भय बढ़ाई भाइरस बढ़ुची कोरोना आक्रांतों संख्या भाइरस को मात देवा सारा देश में लॉकडाउन आसंता 14 तारीख पर्यंत रही समय सीमा हेले लॉकडाउन समय सरी आसुवा बेले कमिना ही कोरोनार प्रकोप तेणु एवं बड़ प्रश्न एप्रिल 14 में लॉकडाउन सर ना आगक बढ़ कोरोना मुकाबला एवं लॉकडाउन को नहीं वीडियो कॉन्फ्रेंसिंग रे सबु संसदीय दल नेतांक सह आलोचना करथिले प्रधानमंत्री नरेंद्र मोदी आलोचना बेले शासक बीजेडी देछि तीनोटी प्रस्ताव बीजेडी सांसद पिनाकी मिश्र रखिछंती तीनोटी प्रस्ताव बीजेडी कहिछि जे स्थिति देखि लॉकडाउन लागू बा कोहळ क्षमता राज्य को मिलु सेहिपरि राज्यर केन्द्रीय अनुदान परिमाण अधिक हेउ एवं अर्थ तुरंत मिलु दुई वर्षर सांसद पांठि बाबद अर्थ संपृक्त राज्य को मिलु बोली प्रस्ताव देछि बीजेडी गिव द स्टेट्स अ लिटिल मोर लीवे टू डील विद लॉकडाउन इश्यूज इन टर्म्स ऑफ फ्लेक्सिबिलिटी ऑल्सो फ्लेक्सिबिलिटी इन टर्म्स ऑफ व्हेन टू रिज्यूम ट्रैवल बाय रेल एंड एयरपोर्ट फैसिलिटीज नंबर टू दैट ऑल द सेंट्रल ड्यूज दैट आर ड्यू टू द स्टेट फ्रॉम वेरियस सेंट्रल स्पॉन्सर्ड स्कीम्स should be delivered as soon as possible so that the states are not losing out on central funds and the MP LAD funds that they have taken away for 2 years should really be put into the kitty of the states either CM relief fund or any other way sepote parivahan mantri Padmanabha Behera kahichanti sarkaran ko prathama lakshya lokon ko jivana suraksha तेबे लॉकडाउन अवधि वृद्धि करा जीवो कि नहीं से नै कैबिनेट रे निष्पत्ति होई पारे सेपटे विरोधी दल नेता प्रदीप्त नायक कहिछंती जे वर्तमान परिस्थिति रे लोकक जीवन मूल्यवान तेणु सरकार लॉकडाउन अवधि वृद्धि करबा आवश्यक कांग्रेस विधायक सुरेश राउतराय भी समान कथा कहिछंती रोगी संख्या बढ़ुची आमर मृत्यु संख्या भी बढ़ुची भारत वर्ष रे आमर मध्य मृत्यु नाला आमर भी गोटे मृत्यु आसीगले तेणु निहाती तो चिंतार विषय हो पारे बढ़ी पारे जोड़ा भल हम जो जहाँ कले भल हम आम समस्त से उचित मोर इच्छा भी मोर आम समस्त मत जो लोक बचार आवश्यकता अच्छे से लॉकडाउन करार आवश्यकता अच्छी यहाँ समस्त मत भी नि कोरोना को रोकवाक लॉकडाउन टाक बर्धित कर तेणु लॉकडाउन को आहरी डेवलप करा दरकार कारण निजे बचिले सीना जहाँ कर बचिले डेवलपमेंट कथा चिंता कर बचिले अर्थनीतिर डेवलपमेंट क्या चिंता कर मरीगले कौनटा कर तेणु बढ़ेवा निहाती आवश्यक लॉकडाउन वृद्धि सपक्ष में रही अधिकांश राज्य सरकार संपूर्ण लॉकडाउन पर उत्तर प्रदेश और तेलंगाना भली राज्य थिबा बेले पर्यायक्रमे लॉकडाउन हटाइबा सपक्ष में अछंती राजस्थान सरकार सेपटे महाराष्ट्र सरकार कही सारी जे संक्रमण बढ़िले लॉकडाउन वृद्धि व्यतीत अन्य बाट नहीं तेबे केवल कोरोना हॉटस्पॉट्रे लॉकडाउन सपक्ष में अछंती कर्नाटक सरकार तेबे लॉकडाउन बढ़िबो ना नहीं से नै 11 तारीख रे सबु मुख्यमंत्री सह आलोचना करिवे प्रधानमंत्री यापर लॉकडाउन नहीं शेष निष्पत्ति ने नरेंद्र मोदी भुवनेश्वर अजेश मल्लिक न्यूज 18 ओडिया राजधानी ने जाए चिन्हट होती 34 जन कोरोना आक्रांत से भितर केवल बमेखाल 14 जन और सूर्यनगर अच्छा 8 जन सत्यनगर अंचल चिन्हट 4 आक्रांतों बमेखाल लिंक थी स्पष्ट यहाँ सत्यनगर अंचल को सिल करी बीएमसी यह अंचल को संजोग कर समस्त 9 प्रवेश एवं प्रस्थान पथ को बंद कर समग्र अंचल को विशोधन अत्यावश्यक सामग्री पर बीएमसी जारी कर टोल फ्री नंबर सूर्यनगर
ସୂର୍ଯ୍ୟନଗର ବମିଖାଲ କପିଳ ପ୍ରସାଦ ପରେ ସତ୍ୟନଗର ସିଲ୍ ରାତି ଅଧିଆ 9 ପ୍ରବେଶ ଓ ପ୍ରସ୍ଥାନ ପଥ ସିଲ୍ କଲା ବିଏମ୍ସି। 4 କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଂକ୍ରମଣ ରୋକିବାକୁ ପଦକ୍ଷେପ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ପୋଲିସ ଘେରାବନ୍ଦୀରେ ସତ୍ୟନଗର, ନା ପଶିବାକୁ ରାସ୍ତା ନା ବାହାରିବାକୁ। ଚାରିଆଡ଼ୁ ସତ୍ୟନଗର ଅଞ୍ଚଳକୁ ସିଲ୍ କରିଛି ବିଏମ୍ସି। ସଂକ୍ରମଣ ରୋକିବା ସହ କରୋନା ଶୃଙ୍ଖଳ ଭାଙ୍ଗିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି ଅଞ୍ଚଳକୁ ନ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ସତ୍ୟନଗର ଅଞ୍ଚଳରୁ ଚିହ୍ନଟ 4 କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର କରିଛନ୍ତି ରାଜ୍ୟ ସରକାର। ଏହି 4 ନୂଆ ଆକ୍ରାନ୍ତ ନୁହନ୍ତି। 2 ତଳେ ବମିଖାଲ ଅଞ୍ଚଳରୁ 15 ପଜିଟିଭ ରିପୋର୍ଟ ଆସିବାନି ଯେଉଁ ସୂଚନା ଦିଆଯାଇଥିଲା ସେ ଭିତରେ ସତ୍ୟନଗରର 4 ଥିଲେ। ଏହି 4 ବମିଖାଲ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସ୍ପଷ୍ଟ ହୋଇଛି। ଆଜାଦ ନଗର ଏରିଆରେ ଟୋଟାଲ ହାଉସ୍ ହୋଲ୍ଡ 430 ଅଛନ୍ତି। ବମିକାଲ ଏରିଆରେ 2777 ହାଉସ୍ ହୋଲ୍ଡ ଅଛନ୍ତି। ସତ୍ୟନଗରରେ 2500 ହାଉସ୍ ହୋଲ୍ଡ ପାଖାପାଖି ଅଛନ୍ତି। ସୋ ଆଇବି କଲୋନୀରେ ବି ଆମର ପାଖାପାଖି 107 ହାଉସ୍ ହୋଲ୍ଡ ଅଛନ୍ତି। ସତ୍ୟନଗର ଅଞ୍ଚଳରେ ରହୁଥିବା ଲୋକଙ୍କୁ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଏହି ଅଞ୍ଚଳର ରାସ୍ତାଘାଟକୁ କରାଯାଇଛି ସାନିଟାଇଜ। ପ୍ରମୁଖ ରାସ୍ତାରେ ଘନ ଘନ ପଇଁତରା ମାରୁଛି ପୋଲିସ। ସେପଟେ ସତ୍ୟନଗର ବାସିନ୍ଦାକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ବିଏମ୍ସି ଜାରି କରିଛି ଟୋଲ୍ ଫ୍ରି ନମ୍ବର। ସୋଡିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ମିଶାଇକି ଏରିଆଟାକୁ ସାନିଟାଇଜ୍ କରାହେଉଛି ଏବଂ ଆମ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଏରିଆଟାକୁ ଆଜି ସତ୍ୟନଗର, ଶହୀଦନଗର, ବମିଖାଲ ଏରିଆ ଗୁଡ଼ାକ ସାନିଟାଇଜ୍ କରାହେଉଛି। ନାହିଁ, ଆମର ଯେଉଁ ପ୍ରଶାସନର ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ ଯେଉଁ ଅଛନ୍ତି ତାଙ୍କର ଡିସିଜନ୍ ଅନୁଯାୟୀ ଯେଉଁ ଏରିଆ ଗୁଡ଼ାକ କଭର୍ କରିବା କଥା ସେ ଏରିଆ ଗୁଡ଼ାକ କଭର୍ କରାହେଉଛି। ଭୁବନେଶ୍ୱର ଉପରେ ଏବେ ଅଧିକ ନଜର। ସୂର୍ଯ୍ୟନଗର, ବମିଖାଲ, ସତ୍ୟନଗର, ୟୁନିଟ୍ପୁର, ବଡ଼ଗଡ଼, କପିଳପ୍ରସାଦ ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ଲକ୍ଡାଉନ୍ ନିୟମ ଓ ସାମାଜିକ ଦୂରତା ପାଳନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, News18 ଓଡ଼ିଆ। କରୋନା ସଂକ୍ରମଣରେ ଦେଶରେ ଓଡ଼ିଶାର ସ୍ଥାନ 16 ନମ୍ବରରେ। ଏଯାଏଁ ରାଜ୍ୟରେ ପରୀକ୍ଷା ହୋଇଛି 2441 ନମୁନା। 2441 ସନ୍ଦିଗ୍ଧଙ୍କ ନମୁନାରୁ 42 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 42 ଜଣରୁ ଜଣେ ମୃତ, ଅନ୍ୟ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେହିପରି ଏବେ 39 ଜଣ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆହୁରି 91 ଜଣ ସନ୍ଦିଗ୍ଧଙ୍କୁ ପୃଥକବାସରେ ରଖି ନଜର ରଖାଯାଇଛି ବୋଲି କହିଛନ୍ତି ଆଇଏସ୍ସି ମୁଖ୍ୟ ମୁଖପାତ୍ର। ସେପଟେ କରୋନା କଟକଣା ମାନୁନଥିବା ବ୍ୟକ୍ତି ଭୟାନକ ହୋଇଥାଏ। ଜଣେ ଅମାନିଆ ସଂକ୍ରମିତ ବ୍ୟକ୍ତି 5 28 ଜଣଙ୍କୁ ସଂକ୍ରମିତ କରେ। ଜଣେ ଅମାନିଆ ମାସକରେ 406 ଜଣଙ୍କୁ ସଂକ୍ରମିତ କରିପାରେ। ସଂକ୍ରମଣର ଶୃଙ୍ଖଳ ଭାଙ୍ଗି କରୋନାକୁ ରୋକିବା ଲକ୍ଡାଉନ୍ର ଉଦ୍ଦେଶ୍ୟ। ଲକ୍ଡାଉନ୍କୁ ମାନି ମହାମାରୀ ସଂକ୍ରମଣକୁ ରୋକିବାକୁ ଆହ୍ୱାନ ଦେଇଛନ୍ତି ସୂଚନା ଏବଂ ସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ। ଭାରତବର୍ଷରେ ସଂକ୍ରମିତ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ବର୍ତ୍ତମାନ 16 ନମ୍ବରରେ ଅଛି। ଓଡ଼ିଶାରେ ବର୍ତ୍ତମାନ ନମୁନାର ସଂଖ୍ୟା ହେଉଛି 2441। ପଜିଟିଭ ଚିହ୍ନଟ ହୋଇଛନ୍ତି 42 ଜଣ, ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ହେଲା 39। ଆଉ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 91 ଜଣ। 4 କଣ୍ଟେନମେଣ୍ଟ ଜୋନ୍ ଅଛି ଖୋର୍ଦ୍ଧା ଜିଲ୍ଲାରେ। ସୂର୍ଯ୍ୟନଗର, ସୁନ୍ଦରପଦା ଠାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର। କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। 1 ୱାର୍ଡ଼ ଜୟରାମପୁର ଗ୍ରାମ ପଞ୍ଚାୟତ ନିଶ୍ଚିନ୍ତ କୋଇଲି ତହସିଲ, ୱାର୍ଡ଼ ନମ୍ବର 12-13 ମିର୍ଜାପୁର ଗ୍ରାମ ପଞ୍ଚାୟତ ସାଲେପୁର ତହସିଲ, ବକ୍ସିବଜାର ଛକରୁ ସାଇନ୍ସ କଲେଜ, ସୂତାହାଟ ମସଜିଦ ଛକରୁ ତିନିକୋଣିଆ ବଗିଚା ପର୍ଯ୍ୟନ୍ତ, ଏଇଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇଛନ୍ତି। ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ପଜିଟିଭ ଚିହ୍ନଟ ହୋଇଛନ୍ତି 42 ଜଣଙ୍କର, ଯାହା ଭିତରୁ 2 ଜଣ ରିକଭର କରିଛନ୍ତି, ଜଣେ ମୃତକ। ଆମେମାନେ ଯେଉଁମାନେ ସରକାରଙ୍କର ନିର୍ଦ୍ଦେଶନାମାକୁ ପାଳନ କଲେ ତାହେଲେ ଆମେ 406 ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସଂକ୍ରମଣ ନ ପହଞ୍ଚଉନୁ, ଆମେ ସେଟାକୁ ଖସେଇ ଆଣିଲେ 2.5 ବ୍ୟକ୍ତିଙ୍କୁ ସଂକ୍ରମଣ ପର୍ଯ୍ୟନ୍ତ। ଏବଂ ତେଣୁକରି
ଆମେ ସମସ୍ତଙ୍କ ପାଇଁ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସାମାଜିକ ଦୂରତ୍ୱର ନିର୍ଦ୍ଦେଶନାମା ଦେଇଛନ୍ତି, ହାତ ଧୋଇବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, ମାସ୍କ ପିନ୍ଧିବା ପାଇଁ ଦେଇଛନ୍ତି ଏବଂ ସଙ୍ଗରୋଧ ପାଇଁ ଯାହା ଦେଇଛନ୍ତି ସେଇଟା ଆମ ସମସ୍ତଙ୍କ ପାଇଁ ଜରୁରୀ। ପୂର୍ବରୁ ଆଣୁଥିଲୁ, ଏବେ ଯୋଗାଉଛୁ। ରାଜ୍ୟରେ ଖାଦ୍ୟ ସୁରକ୍ଷା ନେଇ ସଚିବ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି, 3,30,00,000 ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରାଯାଇଛି। 4,02,000 ଟନ୍ ଚାଉଳ ଗହମ କଣ୍ଟ୍ରୋଲ ଦୋକାନରେ ପହଞ୍ଚି ସାରିଛି। 18,47,505 ପରିବାରର 1,000 ଟଙ୍କା ପାଇସାରିଲେଣି। ପୂର୍ବରୁ ବାହାର ରାଜ୍ୟରୁ ଖାଦ୍ୟଶସ୍ୟ ଆସିଲେ ଓଡ଼ିଶା ଲୋକେ ଖାଉଥିଲେ, ଏବେ ଓଡ଼ିଶା ନିଜେ ଖାଇ 3 ରାଜ୍ୟକୁ ଖାଦ୍ୟ ଯୋଗାଉଛି ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ମାର୍ଚ୍ଚ 24 ରୁ ଏପ୍ରିଲ 7 ସୁଦ୍ଧା 1,30,000 ଟନ୍ ଖାଦ୍ୟଶସ୍ୟ ଯୋଗାଯାଇଛି। ବିହାର, ଝାଡ଼ଖଣ୍ଡ ଏବଂ ତାମିଲନାଡ଼ୁକୁ ଯୋଗାଯାଇଛି ଏସବୁ ଖାଦ୍ୟଶସ୍ୟ। ନିରବଚ୍ଛିନ୍ନ ଏଲ୍ପିଜି ଯୋଗାଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି ସଚିବ। ସଙ୍କଟ ବେଳେ ନିରବଚ୍ଛିନ୍ନ ଯୋଗାଣ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆମର 217 ଗୋଡାଉନ୍ ଅଛି, ସେହି ଗୋଡାଉନରେ ଆମେ 100ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଅଛି ଆମର, ତଥା 16,000ରୁ ଅଧିକ ଲେବରର୍ ମାନେ ଅଛନ୍ତି। ଏହି ଫୁଡ୍ ଗ୍ରେନ୍ ଆମେ 3.3 କୋଟି ଲୋକକୁ ଯୋଗାଇ ଦେବୁ। ପୁରା ରାଜ୍ୟରେ ଯେତେବେଳେ ପପୁଲେସନ୍ ଅଛି 4.5 କୋଟି, ସେ ଭିତରେ 3.3 କୋଟି ଲୋକ ଏହି ଖାଦ୍ୟ ସୁରକ୍ଷାରେ ଏ ଚାଉଳଟା ପାଇବେ। ଆମର ବର୍ତ୍ତମାନ ପେଟ୍ରୋଲ, ଡିଜେଲ କି LPGର ସର୍ଟେଜ୍ ନାହିଁ। ଭାରତବର୍ଷରେ ଗୁରୁବାର ସକାଳ 7 ଯେକୌଣସି ଲୋକ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ପଡ଼ିବ ଫାଇନ୍। ତେଣୁ ଡିମାଣ୍ଡକୁ ଦେଖି ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି ମହିଳା SHG। କେହି କେହି ତ ମାଗଣାରେ ସ୍ୱାସ୍ଥ୍ୟକର୍ମୀ ଏବଂ ସାଧାରଣ ଲୋକଙ୍କୁ ବାଣ୍ଟୁଛନ୍ତି ମାସ୍କ। ଘରୁ ବାହାରିଲେ ବିପଦ, ଯଦି ବାହାରିବେ ତେବେ ମାସ୍କ ପିନ୍ଧି ବାହାରିବେ। ଏଣିକି ମାସ୍କ ପିନ୍ଧିବା ଏବେ ସମସ୍ତ ବର୍ଗର ଲୋକଙ୍କ ପାଇଁ ବାଧ୍ୟତାମୂଳକ। ଏମିତିକି ମାସ୍କ ନ ପିନ୍ଧି ଘରୁ ବାହାରିଲେ ଦେବାକୁ ପଡ଼ିବ ଜରିମାନା। ତେଣୁ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ଯୋଗାଇ ଦେବାକୁ ଚାଲିଛି କାମ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନନ୍ଦିକ ଗାଁରେ ଥିବା ମା ସିଂହ ବାହିନୀ ମହିଳା ଗ୍ରୁପ୍ ଏବେ ଲାଗି ପଡ଼ିଛି ମାସ୍କ ତିଆରି କାର୍ଯ୍ୟରେ। ଉଦ୍ଦେଶ୍ୟ ସହର ତଥା ଆଖପାଖ ଗାଁର ସବୁରି ଲୋକଙ୍କ ମୁହଁରେ ଲାଗିବ ମାସ୍କ, ଯାହାଫଳରେ କରୋନାକୁ ମାତ ଦେଇହେବ। ସେହିପରି ମାସ୍କର ଅଭାବ ଦୂର କରିବା ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ରାପଡ଼ାର କେତେକ ସ୍ୱୟଂ ସହାୟକ ଗୋଷ୍ଠୀ। କୁସିଆପାଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 10 ଦିନ ହେବ ମାସ୍କ ତିଆରି କରି 8,000ରୁ ଅଧିକ ମାସ୍କ ବିକ୍ରି କରିସାରିଲେଣି। ଏଥିପାଇଁ ସରକାର କଞ୍ଚାମାଲ ଯୋଗାଇ ଦେଇଥିବାରୁ ମହିଳାମାନେ ଘରେ ବସି ରୋଜଗାରକ୍ଷମ ହେବା ସହ ଲୋକଙ୍କୁ ସଂକ୍ରମଣରୁ ରୋକିବାକୁ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ କରୋନା ଭାଇରସ ହେଲା, ସେଥିପାଇଁ ଲୋକଙ୍କ ସେଫ୍ଟି ପାଇଁ ଆମେ ଏଇ କାମକୁ ତିଆରି କଲୁ। ବର୍ତ୍ତମାନ ଆମର 5,000 ପରେ କାମ ବିକ୍ରି ସରିଲାଣି, ତାପରେ ଏବେ ବି ଆହୁରି 5,000-10,000 ଭଳିଆ ମାଲ ଅଛି, ଆମର ଚାଲିଛି, ଆହୁରି କାମ ବି ଚାଲିଛି। ଆମର ଏତିକି ଖୁସି ଯେ ଆମର SHG ମା ବର୍ତ୍ତମାନ କରୋନା ଭାଇରସରେ କୌଣସି ଜାଗାକୁ ନ ଯାଇପାରିଲେ ବି ନିଜ ଘରେ ନିଜେ ବସି ମାସ୍କ ତିଆରି କରି ନିଜେ କିଛି ରୋଜଗାରକ୍ଷମ ହୋଇପାରିଛନ୍ତି। ତେଣୁ ଆଗକୁ ବି ସେ କିଛି ଷ୍ଟକ୍ ମାଲ ଆମର ପ୍ରାୟ 8,000ରୁ ଉର୍ଦ୍ଧ୍ୱ ବିକ୍ରି ସରିଲାଣି, ଏବେ ବି ଷ୍ଟକ୍ ଆମ ପାଖରେ 2,000-3,000 ଭଳିଆ ଅଛି। ସେପଟେ କଟକ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ 6 ୱାର୍ଡ ଅଞ୍ଚଳର ଲକ୍ଷ୍ମୀ ନୃସିଂହ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଆଠଗଡ଼ BJD ପକ୍ଷରୁ ନିଜ ଖର୍ଚ୍ଚରେ ମାସ୍କ ତିଆରି କରି ପୋଲିସ, ଡାକ୍ତର ଓ ନର୍ସଙ୍କୁ ବାଣ୍ଟିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଦିନ ରାତି ଏକ କରି କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଗକୁ ଆହୁରି ମାସ୍କ ତିଆରି କରି ଯୋଗାଇ ଦିଆଯିବ ବୋଲି କହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଇଠାର ମାସ୍କ ଗଞ୍ଜାମ ଜିଲ୍ଲାର ସବୁ ଜାଗାକୁ ଯେମିତି ସପ୍ଲାଇ ହେବ, ସମସ୍ତେ କେମିତି ସୁରକ୍ଷିତ ରହିପାରିବେ, ସେଥିପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆମେ ମଧ୍ୟ ମାସ୍କ ଭିଡ଼ି କାମ କରୁଛୁ ଆଉ ସମସ୍ତଙ୍କୁ ମଧ୍ୟ ଅନୁମତି ଦେଉଛୁ, ସମସ୍ତେ ଏମିତି ମାସ୍କ ବ୍ୟବହାର କରି ସୁରକ୍ଷିତ ରୁହନ୍ତୁ। ଆସନ୍ତାକାଲିଠାରୁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଏଣୁ ଆମେ ସମସ୍ତ ମେମ୍ବର ଏକତ୍ରିତ ହୋଇ ଲକ୍ଷ୍ମୀ ନୃସିଂହ SHG ଗ୍ରୁପ୍ର 10 ଜଣ ମେମ୍ବର ମାସ୍କ ତିଆରି କରିଛୁ ଏବଂ ତାକୁ ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନରେ ଯଥା NDC ଅଫିସ୍, ମେଡ଼ିକାଲ,
ଥାନା ଏଗୁଡ଼ିକର ବଣ୍ଟନ କରିଅଛୁ ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ବଣ୍ଟନ କରୁଅଛୁ। ମାସ୍କ ମଷ୍ଟ, ତେଣୁ ସମସ୍ତେ ସଚେତନ ହେବା ସହ ଅତି ଜରୁରୀ କାମରେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟ। ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାଶ ସାହୁ, କଟକରୁ ସନ୍ତୋଷ ବାରିକ, News18 ଓଡ଼ିଆ। କରୋନା ପାଇଁ ସାବଧାନତା, ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନିଜ ପାଇଁ ନିଜେ ତିଆରି କରନ୍ତୁ ମାସ୍କ। ଦୁଇ ପରସ୍ତର ଶତ ପ୍ରତିଶତ ସୂତା କପଡ଼ାରେ ମାସ୍କ ବେଶ ଭଲ, କପଡ଼ାର ଛିଦ୍ର ଯେତେ କମ୍ ହେବ ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ତିଆରି କରିପାରିବେ। ମୁହଁକୁ ପୁରା ଫିଟ୍ ହେବା ଭଳି ମାସ୍କ ତିଆରି କରନ୍ତୁ। ମୁହଁର ଦୁଇ ପାଖରେ ମାସ୍କରେ ବେଶୀ ଫାଙ୍କ ରଖନ୍ତୁ ନାହିଁ। ମାସ୍କକୁ କେବେ ଓଲଟାଇ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କ ସଫା କରନ୍ତୁ। ପାଣି ଏବଂ ସାବୁନରେ ମାସ୍କ ସଫା କରି ଖରାରେ ଶୁଖାନ୍ତୁ। ଦୁଇଟି ମାସ୍କ ତିଆରି କରନ୍ତୁ, ଗୋଟିଏ ସଫା କଲାବେଳେ ଅନ୍ୟଟି ପିନ୍ଧନ୍ତୁ। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କର ବଡ଼ ନିଷ୍ପତ୍ତି। ତିନିଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର, ସମସ୍ତଙ୍କର ସ୍କ୍ରିନିଂ କରାଯିବ। ଜିଲ୍ଲାରେ 22 ବ୍ଲକରେ 6000 ଅଧିକ ରାଜସ୍ୱ ଗ୍ରାମ ଅଛି, ଆଉ ପ୍ରତି ରାଜସ୍ୱ ଗ୍ରାମ ପାଇଁ 5 ଜଣିଆ ଟିମ୍ ଗଠନ କରାଯିବ। ଏହି ଟିମ୍ରେ ଆଶା, ଅଙ୍ଗନବାଡ଼ି କର୍ମୀ, GRS, ଶିକ୍ଷକ ଏବଂ ସ୍ୱାସ୍ଥ୍ୟ ସୁପରଭାଇଜର ରହିବେ। ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାରେ ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର, ସମସ୍ତଙ୍କର ସ୍କ୍ରିନିଂ କରାଯିବ। କରୋନାର କୌଣସି ଲକ୍ଷଣ ଅଛି କି ନାହିଁ ପରୀକ୍ଷା କରାଯିବ। ସାମାଜିକ ଦୂରତ୍ୱକୁ ନଜରରେ ରଖି ଏହି ସବୁ କାମ କରାଯିବ। ତିନିଦିନ ପାଇଁ ଚାଲିବ ମେଗା ସ୍ୱାସ୍ଥ୍ୟ ଶିବିର। ଥଣ୍ଡା, କାଶ କି ସଂକ୍ରମଣ ଆଶଙ୍କା ଥିଲେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 22 ବ୍ଲକରେ 6000 ଅଧିକ ରାଜସ୍ୱ ଗ୍ରାମ ରହିଛି, ଆଉ ପ୍ରତି ରାଜସ୍ୱ ଗ୍ରାମ ପାଇଁ 5 ଜଣିଆ ଟିମ୍ ଗଠନ କରାଯିବ। ଏହି ଟିମ୍ରେ ଆଶା, ଅଙ୍ଗନବାଡ଼ି କର୍ମୀ, GRS, ଶିକ୍ଷକ ଓ ସ୍ୱାସ୍ଥ୍ୟ ସୁପରଭାଇଜର ରହିବେ। ବ୍ଲକ ସ୍ତରରେ BDO ଓ ଉପଖଣ୍ଡ ସ୍ତରରେ ଉପଜିଲ୍ଲାପାଳ ଏସବୁ ପ୍ରତି ନଜର ରଖିବେ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। और आंगनवाड़ी सेविका, आंगनवाड़ी दीदी और आंगनवाड़ी हेल्पर, ये तीन लोग रो टीम आंगनवाड़ी जो सर्विस एरिया अच्छी गोटे सर्विस एरिया गोटे यूनिट और से यूनिट भितर से बुली के घर घर बुली के पचारे कहार सिम्टम अच्छी पूरा गंजाम जो 22 ब्लॉक और पाखापाखि आम 7 लक्ष परिवार अच्छी तो ये परिवार पर ये टेस्टिंग हेब और या द्वारा क्वेश्चन आंसर माध्यम रे आमे तांको फैमिली को पचारे कि आपन का एमती किछि सिम्टम अच्छी कि लक्षण अच्छी कि ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ ଓ ଅଙ୍ଗନବାଡ଼ି କର୍ମୀ। ଆମେ ତ ସ୍ୱାସ୍ଥ୍ୟ ପରୀକ୍ଷା ତ ସେମିତି କିଛି ଆମ ପାଖରେ ତ କିଛି ଇନ୍ଷ୍ଟ୍ରୁମେଣ୍ଟ ନାହିଁ କି କିଛି ନାହିଁ। ଆମ ସହିତ ବୋଧେ NM ଦିଦି ଆସିବେ, ଆଶା ଆସିବେ, ସେମାନଙ୍କୁ କିଛି ଇନ୍ଷ୍ଟ୍ରୁମେଣ୍ଟ ଦେବେ କି କ'ଣ କରିବେ ବୋଧେ। ତାଙ୍କ ସାଙ୍ଗରେ ଆମେ ଖାଲି ଘର ଘର ଯାଇକି ଦେଖେଇକି ଏବେ ତ ଆମକୁ ମଧ୍ୟ ଖବର ହେଇଛି କାହାର ଜ୍ୱର, ଥଣ୍ଡା, କାଶ କିଛି ଅଛି ଯଦି ହେଲେ ଆମେ ସବୁବେଳେ ଏବେ ଇନଫର୍ମେସନ୍ ଦେଉଛୁ। ଯଦି ଆଉ କିଛି ପରୀକ୍ଷା କରିବାର କ'ଣ ଯଦି ଅଛି ଇନ୍ଷ୍ଟ୍ରୁମେଣ୍ଟ ତ ଆମ ପାଖରେ କିଛି ନାହିଁ। ଆଶା NM ଜରିଆରେ ଯଦି ଦିଆଯାଏ ତାହେଲେ ଆମେ ତାଙ୍କୁ କୋପରେଟ୍ କରିବୁ। ଗଞ୍ଜାମ ଜିଲ୍ଲାକୁ ଏହାରି ଭିତରେ ବିଦେଶରୁ ଫେରିଛନ୍ତି 730 ଓଡ଼ିଆ। ସେହିପରି ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଦାଦନ ଫେରିଛନ୍ତି ଏବଂ ଜିଲ୍ଲା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକେ ଫେରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛି ପ୍ରଶାସନ। ତେଣୁ ସମ୍ପୂର୍ଣ୍ଣ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବ୍ରହ୍ମପୁରରୁ କୈଳାଶ ବେହେରା, News18 ଓଡ଼ିଆ। କରୋନା ସଂକ୍ରମଣ ରୋକିବାକୁ କଠୋର ପୋଲିସ, ଆଉ ଅମାନିଆଙ୍କର ନିସ୍ତା ନାହିଁ। ନିୟମ ଖିଲାପ କଲେ ପଡ଼ିଛି ନିର୍ଘାତ ମାଡ଼। କଟକରେ ବଜାର ହାଟରେ ସାମାଜିକ ଦୂରତ୍ୱକୁ ଅଣଦେଖା କରିଥିବା ଗ୍ରାହକଙ୍କ ସହ ବ୍ୟବସାୟୀଙ୍କୁ ପିଟିଲା ପୋଲିସ। ଢେଙ୍କାନାଳରେ ଗାଡ଼ି ଧରି ଟେନସନ ବଢ଼ାଉଥିବା ଟହଲିଆଙ୍କୁ ଦିଆଯାଇଛି ଉତ୍ତମ ମଧ୍ୟମ।
ବାଲେଶ୍ୱରରେ ଜୋରଦାର ଚେକିଂ ଏବଂ ବ୍ଲକିଂ ସହ ବାଇକ୍ ଏବଂ କାର୍ ଚାଳକଙ୍କଠାରୁ ଆଦାୟ ହୋଇଛି ମୋଟା ଅଙ୍କର ଜରିମାନା। ଲକ୍ଡାଉନ୍ ଅମାନିଆଙ୍କୁ ଆକଟ କରିବାକୁ ଆକ୍ସନ ମୋଡ୍ରେ ପୋଲିସ। ନିୟମ ଉଲ୍ଲଙ୍ଘନକାରୀଙ୍କ ଉପରେ ହେଉଛି ନିର୍ଘାତ ମାଡ଼। ହାଟ ବଜାରରେ ସାମାଜିକ ଦୂରତାକୁ ଫୁ କରିଥିବା ଗ୍ରାହକ ସମେତ ଦୋକାନୀଙ୍କୁ ବି ପଡ଼ିଛି ମାଡ଼। ପ୍ରଶାସନର ତାଗିଦ ସତ୍ତ୍ୱେ ଆମିଷ ବାର ବୁଧବାରରେ କଟକ ମାଛ ମାର୍କେଟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼, ଆଉ ଏହାର ପରିଣାମ ବି ଭୋଗିବାକୁ ପଡ଼ିଛି। ଖାନନଗର ମାଛ ମାର୍କେଟରେ ନିୟମ ଉଲ୍ଲଙ୍ଘନକାରୀ ଲୋକ ଓ ଦୋକାନୀଙ୍କୁ ନିର୍ଧୁମ ପିଟିଛି ପୋଲିସ। ସେପଟେ ଦୁଇ ଦିନ ଧରି ବାହାରେ ଗାଡ଼ି ଧରି ବୁଲୁଥିବା ଲୋକଙ୍କ ଫାଇନ୍ ଆଦାୟ ପରେ କଟକ ସହର ରାସ୍ତାଘାଟରେ ଯାନବାହନ ଚଳାଚଳ କମିଛି। କରୋନା ମୁକାବିଲା ପାଇଁ ଢେଙ୍କାନାଳରେ ବି କଠୋର ହୋଇଛି ପୋଲିସ। ରାସ୍ତାଘାଟରେ ଭିଡ଼ କରୁଥିବା ବେପରୁଆ ବାଇକ୍ ଚାଳକଙ୍କୁ ଦିଆଯାଇଛି ଉତ୍ତମ ମଧ୍ୟମ। ପ୍ରମୁଖ ଛକରେ ବ୍ୟାରିକେଡ୍ କରି ଦୁଇଚକିଆ ଗାଡ଼ିକୁ ତନ୍ନତନ୍ନ କରି ଯାଞ୍ଚ କରିବା ସହ ଜରୁରୀ କାମ ବିନା ବାଇକ୍ ଧରି ବୁଲୁଥିବା ଲୋକଙ୍କୁ ପାନେ ଦେଇଛି ପୋଲିସ। କେଉଁଠି ମାଡ଼ ପଡ଼ିଥିବା ବେଳେ ଶତାଧିକ ଲୋକଙ୍କୁ ଦଣ୍ଡ ଗଣିବାକୁ ପଡ଼ିଛି। ଭିଡ଼ ନିୟନ୍ତ୍ରଣ ପାଇଁ ହାଟ ବଜାରକୁ ଚାଲି ଚାଲି କିମ୍ବା ସାଇକେଲରେ ବାହାରକୁ ବାହାରିବାକୁ ପରାମର୍ଶ ଦେଇଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଗତକାଲି ଆମେ ମାଇକ୍ ମାଧ୍ୟମରେ ଟାଉନରେ ଅବଗତ କରାଇଥିଲୁ ଯେ ବାଇକ୍ ଏବଂ ଦୁଇଚକିଆ ଏବଂ ଚାରିଚକିଆ ଯାନକୁ ସମ୍ପୂର୍ଣ୍ଣ ମାତ୍ରାରେ ବଜାର ଭିତରେ ବନ୍ଦ କରାଯାଇଥିଲା। ତଥାପି ମଧ୍ୟ କିଛି ଅମାନିଆ ଲୋକ ଯେହେତୁ ଯେଉଁମାନେ ଜାଣିଲା ପରେ ମଧ୍ୟ ସେମାନେ ଗାଡ଼ି ଧରିକି ଆସିଥିଲେ, ତେଣୁ ଆଜି ଆମର ସବୁ ଛକ ଜାଗାରେ ସବୁ ପଏଣ୍ଟ ଜାଗା ଉପରେ ଆମର ଯାଞ୍ଚ ଚାଲିଛି। ଦୁଇଚକିଆ ଏବଂ ଚାରିଚକିଆ ଯାନକୁ କୌଣସି ପରିସ୍ଥିତିରେ ଭିତରକୁ ଆଲାଉ କରାଯାଉ ନାହିଁ। ବାଲେଶ୍ୱରରେ ବି ଲକ୍ଡାଉନ୍ ପାଳନ କଡ଼ାକଡ଼ି କରିବାକୁ ସକାଳ 6ଟାରୁ ଚେକିଂ ବ୍ଲକିଂ ଆରମ୍ଭ କରୁଛି ପୋଲିସ। ସହଦେବଖୁଣ୍ଟା ଥାନା ଅଧିକାରୀଙ୍କ ସମେତ ଟାଉନ୍ ଡିଏସ୍ପି, ଟ୍ରାଫିକ୍ ଥାନା ଅଧିକାରୀ ପ୍ରମୁଖ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ସାବାଡ଼ କରିବା ଅପେକ୍ଷା ଅନେକ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଇଛି। ମାଡ଼ ଅପେକ୍ଷା ଅଧିକାଂଶ ସ୍ଥାନରେ ନିୟମ ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ତେବେ ଆଗକୁ ଅମାନିଆ ଛାଡ଼ ପାଇବେନି, କଡ଼ାକଡ଼ି ଯାଞ୍ଚ ସହ ମାଡ଼ ମଧ୍ୟ ଦିଆଯିବ ବୋଲି ଚେତାଇ ଦେଇଛି ବାଲେଶ୍ୱର ପୋଲିସ। ଅନ୍ୟ ମାର୍କେଟିଂର ଆଳ ଦେଖାଇ ବାହାରେ ନିଜକୁ ଏକ୍ସପୋଜ୍ କରୁଛନ୍ତି, ତେଣୁ ବାଲେଶ୍ୱର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏତିକି ଅନୁରୋଧ କରିବି ପୋଲିସ ବିଭାଗ ତରଫରୁ ଯେ ସେମାନେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷା ଦିଅନ୍ତୁ। ପୋଲିସ ବାଲେଶ୍ୱର ପୋଲିସ ଜନସାଧାରଣଙ୍କ ସେବାରେ। ଭଦ୍ରକ ଜିଲ୍ଲାରେ ବାହାରେ ଗାଡ଼ି ଧରି ବୁଲୁଥିବା ଲୋକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି ପୋଲିସ। ଦୁଇଚକିଆ ଗାଡ଼ି ଚାଳକଙ୍କଠାରୁ 2000 ଓ ଚାରିଚକିଆ ଗାଡ଼ି ପାଇଁ 5000 ଦଣ୍ଡ ଗଣିବାକୁ ପଡ଼ୁଛି। ଲକ୍ଡାଉନ୍ ନିୟମ ଓ ସାମାଜିକ ଦୂରତ୍ୱ ବଜାୟ ନ ରଖିଲେ ଆଗକୁ ଆହୁରି କଠୋର ହେବ ବୋଲି ଚେତାଇ ଦେଇଛି ପୋଲିସ। କଟକରୁ ନଭେଶ ମହାନ୍ତି, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭଦ୍ରକରୁ ତପନ ସ୍ୱାଇଁ, News18 ଓଡ଼ିଆ। କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଏବଂ କଟକ ପରେ ଗଜପତି ପାରଳା ଖେମୁଣ୍ଡିରେ ଆଜି 110 ବେଡ୍ ବିଶିଷ୍ଟ COVID-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏଥିରେ 10 ଆଇସିୟୁ ରହିଛି। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ସହଯୋଗରେ ସ୍ୱତନ୍ତ୍ର ମେଡିକାଲ କାର୍ଯ୍ୟକ୍ଷମ ହୋଇଛି। ହାଇଟେକ୍ ମେଡିକାଲ କଲେଜ ଏହାର ପରିଚାଳନା ଦାୟିତ୍ୱରେ ରହିଛି। ସ୍ୱତନ୍ତ୍ର କୋଭିଡ୍ ମେଡିକାଲରେ କରୋନା ରୋଗୀଙ୍କର ରହିବା ସହ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ହସ୍ପିଟାଲରେ 8 ଜଣ ହାଉସ ସର୍ଜନଙ୍କ ସମେତ 20 ଜଣ ଡାକ୍ତର, 80 ଜଣ ନର୍ସ ଏବଂ ଅନ୍ୟ ମେଡିକାଲର କର୍ମଚାରୀ ନିୟୋଜିତ ରହିଛନ୍ତି। ଗଜପତି ଭଳି ଏକ ଉପାନ୍ତ ଜିଲ୍ଲାରେ COVID-19 ହସ୍ପିଟାଲ ନିର୍ମାଣ ପାଇଁ ରାଜ୍ୟ ସରକାର ଯେଉଁଭଳି ତତ୍ପରତା ଦେଖାଇଲେ ତାକୁ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ପ୍ରଶଂସା କରିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟ୍ରାଇପାଟ୍ରିଏଟ୍ ଏଗ୍ରିମେଣ୍ଟ ଆମକୁ ନିର୍ଦ୍ଦେଶ ଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ ଏବଂ ହାଇଟେକ୍ ମେଡିକାଲ ଭୁବନେଶ୍ୱର ଏବଂ OHPC ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ OHPC ସହିତ ଆମର ଟ୍ରାଇପାଟ୍ରିଏଟ୍ ଏଗ୍ରିମେଣ୍ଟ ହୋଇଛି। OHPC ୱିଲ୍ ବି ଫଣ୍ଡିଂ ଏବଂ ହାଇଟେକ୍ ସଂସ୍ଥା ଆମର ଅଲ୍ କାଇଣ୍ଡ ଅଫ୍ ମେଡିକାଲ ଫାସିଲିଟି ଏଣ୍ଡ ଟୁ ଏଣ୍ଡ ପ୍ରୋଭାଇଡ୍ କରିବେ। ଆମେ ଯେଉଁ ବିଲ୍ଡିଂରେ ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା କରିଛୁ ସେଇଟା ଭାରତ ମାତା ହଷ୍ଟେଲ, ଯେଉଁଟା ସେଞ୍ଚୁରିଅନ୍ ୟୁନିଭର୍ସିଟି ତରଫରୁ ଆମକୁ ଦିଆହେଇଛି। ୱି ଆର୍ ଥ୍ୟାଙ୍କଫୁଲ୍ ଟୁ ଦେମ୍ ଅଲ୍ସୋ। 110 ବେଡ୍ର ଫାସିଲିଟି ରହିବ। ଏବେ ଇନିସିଆଲ୍ ଷ୍ଟେଜ୍ରେ 100 ବେଡ୍ ଆଇସୋଲେସନ୍ ଆମର ରେଡି ହୋଇଯାଇଛି। ଆମେ ଆଜିଠୁ ପେସେଣ୍ଟ ଯେଉଁମାନେ ଆସିବେ ତାଙ୍କୁ ନେଇପାରିବୁ ଆଇସୋଲେସନ୍ ପାଇଁ। ଭଦ୍ରକ ସହର ମୋଟେଲ ଛକ ନିକଟ ସାଳନ୍ଦୀ ହସ୍ପିଟାଲକୁ COVID-19 ହସ୍ପିଟାଲ କରିବାକୁ ପ୍ରଶାସନ ସ୍ଥିର କରିଛି। ଏହାର ଭିତ୍ତିଭୂମି ଏବଂ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଭଦ୍ରକରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡ୍ୟା। ତେବେ ଏଠାରେ 120 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ପାଇଁ ବ୍ୟବସ୍ଥା କରାଯାଇଛି।
5টি সচিব এবং মুখ্য শাসন সচিব সেঠারে পৌঁছি হসপিটাল কর্তৃপক্ষ জেলাপাল এবং এসপি সহ আলোচনা করেছেন। এসহ জেলায় লকডাউন স্থিতি নিয়ে এসপি এবং জেলাপাল সহ আলোচনা করেছেন মুখ্য শাসন সচিব ভদ্রক সহ মুখ্য শাসন সচিব এবং 5টি সচিব কেন্দ্রাপড়া এবং যাজপুর গস্ত করে মধ্য করোনা হসপিটাল পাই স্থিতি অনুধ্যান করেছেন। তবে বুলেটিন সারিবা পূর্বর সে অনুরোধ আপনার মধ্যে রহব যে নিউজ এইটিন আপনার নিবেদন করুছি যে ঘরে রুহন্তু, সুরক্ষিত রুহন্তু, অতি জরুরি নথিলে ঘরু বাহারকু বাহারন্তু নাহিঁ, আর যদি বাহারুচন্তি সামাজিক দূরতা রক্ষা করন্তু এবং মাস্ক ব্যবহার করন্তু, অনেক সচেতন করান্তু, সরকারঙ্কর লকডাউন নিয়মকু পালন করন্তু। সময় সরিছি, বুলেটিন কু এট রখিবা, নমস্কার।